Welcome to my channel ଶିକ୍ଷା ଓ ସକ୍ସେସ୍। ଆଜି ଆମେ ପଢ଼ିବାକୁ ଯାଉଛେ କ୍ଲାସ୍ ସିକ୍ସର ଚାପ୍ଟର 1, ହିନ୍ଦୀ। वह चिड़िया जो, ସେଇ ଯେଉଁ ଗୋଟେ ପକ୍ଷୀ। वह चिड़िया जो चोंच मारकर दूध भरे झुंडी को दाने रुचि से रस से खा लेती है, वह छोटी संतोषी चिड़िया, नीले पंखों वाली मैं हूँ, मुझे अन्न से बहुत प्यार है। ତାହେଲେ ଏଠି ପିଲାମାନେ, ପକ୍ଷୀ ବିଷୟରେ କବି ବର୍ଣ୍ଣନା କରିଛନ୍ତି। ପକ୍ଷୀଟି ନିଜର ଥଣ୍ଟ ମାରିକିରି, ମାନେ ଚୋଞ୍ଚ ମାନେ ଏଠି ପିଲାମାନେ ହେଉଛି ଥଣ୍ଟ, ଥଣ୍ଟ ମାରିକିରି ବାଜରା ଆଉ ଜଅ ଭିତରେ ଥିବା ରସକୁ ବହୁତ ମଜାରେ ଖାଇନିଏ। ମାନେ दूध, दूध भरे झुंडी के दाने। दाने ମାନେ ଏଇଠି ବାଜରା ଆଉ ଜଅକୁ କୁହାଯାଇଛି। रुचि से रस से ମାନେ ତା ମନ ଖୁସିରେ ସେ ଖାଉଛି। वह छोटी संतोषी चिड़िया, ସେ ବହୁତ ନିଜ ଭିତରେ ନିଜେ ଖୁସିରେ ରହୁଛି। ତାର नीले पंखों वाली मैं हूँ, ତାର ଡେଣା ଗୁଡ଼ିକ ନୀଳ ରଙ୍ଗର ହେଇଥିଲା। मुझे अन्न से बहुत प्यार है, ପକ୍ଷୀଟି କହୁଛି ମୋତେ ଖାଇବାକୁ ବହୁତ ଭଲ ଲାଗେ। ପକ୍ଷୀଟିକୁ ଶସ୍ୟ ଖାଇବାକୁ ବହୁତ ଭଲ ଲାଗେ ବୋଲି ସେ ଏଠି କହୁଛି। ଏବେ ଚାଲ ସେକେଣ୍ଡ ପାରାଗ୍ରାଫ ପଢ଼ିବା। वह जो चिड़िया कंठ खोलकर बूंदे बन बाबा की खातिर रस उंडेलकर गा लेती है, वह छोटी मुँह वाली चिड़िया, नीले पंख वाली मैं हूँ, मुझे विजन से बहुत प्यार है। ଏଠି ପିଲାମାନେ କୁହାଯାଇଛି, ଇଏ ଯେଉଁ ପକ୍ଷୀଟି ଅଛି ନିଜର କଣ୍ଠ ଖୋଲିକିରି ଗାଏ। କାହା ପାଇଁ ଗାଏ? ଯେଉଁ ବଣଟା ପୁରୁଣା ବନ, ବଣ ବା ବହୁତ ଦିନର ବଣକୁ ବୁଢ଼ା ବଣ ବୋଲି କୁହାଯାଇଛି। ବୁଢ଼ା ବଣରେ ଥିବା ଯେଉଁ ବାବାମାନଙ୍କ ପାଇଁ ଇଏ ବହୁତ ସୁନ୍ଦର ଭାବରେ ନିଜ ଲୋକମାନଙ୍କ ପାଇଁ, କାରଣ ସେମାନେ, ସେ ପକ୍ଷୀ ବି ବଣରେ ରହୁଛି ଆଉ ସେ ବାବାମାନେ ବି ବଣରେ ରହୁଛନ୍ତି, ତ ସେମାନଙ୍କ ପାଇଁ କଣ୍ଠ ଖୋଲିକିରି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଏ। ଆଉ ତା ଗୀତରେ ରସ ଭରିକିରି ଥାଏ। रस उंडेलकर गा लेती है। रस उंडेलकर गा लेती है ମାନେ ଯେଉଁ ତାଳ, ଲୟ, ରସ ଗୀତରେ ସବୁ ଥାଏ, ସେଇ ରସ ଭରିକିରି ଗୀତଟି ଗାଇଦିଏ। वह छोटी मुँह वाली चिड़िया, ତା ମୁହଁଟା, ପକ୍ଷୀର ମୁହଁଟା ବହୁତ ଛୋଟ। नीले पंख वाली मैं हूँ, ମୋ ଡେଣା ଗୁଡ଼ିକ ନୀଳ ବା ମୋର ନୀଳ ଡେଣା ଥିବା ପକ୍ଷୀ ମୁଁ। मुझे विजन से बहुत प्यार है, ମୋତେ ବିଜନ ମାନେ ଏଠି ପିଲାମାନେ ହେଉଛି ଏକାନ୍ତ, ଏକା ରହିବାକୁ ବହୁତ ଭଲ ଲାଗେ। ପକ୍ଷୀଟି କହୁଛି ମୋତେ ଏକା ରହିବାକୁ ବହୁତ ଭଲ ଲାଗେ। ଫାର୍ଷ୍ଟ ପାରାଗ୍ରାଫରେ ଦେଖିଲେ କ'ଣ କହିଲା ପକ୍ଷୀଟି? मुझे अन्न से बहुत प्यार है, ମୋତେ ଖାଇବାକୁ ବହୁତ ଭଲ ଲାଗେ। ସେକେଣ୍ଡ ପାରାଗ୍ରାଫରେ କହୁଛି मुझे विजन से बहुत प्यार है, ମାନେ ମୁଁ ଏକୁଟିଆ ଜାଗାରେ ବି ବହୁତ ଖୁସିରେ ରହିପାରେ। ନିଜ ଭିତରେ ନିଜେ ଯେହେତୁ ସେ ଖୁସି ଖୁସି ଅନୁଭବ କରିପାରୁଛି, ତେଣୁକୁ ମୋତେ ଏକୁଟିଆ ଜାଗାରେ ବି ଭଲ ଲାଗେ ବୋଲି ଏଠି ପକ୍ଷୀଟି କହିଛି। ଏବେ ଥାର୍ଡ଼ ପାରାଗ୍ରାଫ ଦେଖିବା। वह जो चिड़िया चोंच मारकर चढ़ी नदी का दिल टटोलकर जल का मोती ले जाती है, वह छोटी गर्वीली चिड़िया, नीले पंखों वाली मैं हूँ, मुझे नदी से बहुत प्यार है। ଏଠି ପକ୍ଷୀଟି ପୁଣି କ'ଣ କହିଛି? ପକ୍ଷୀଟି ନିଜର ଥଣ୍ଟ ମାରିକିରି ସବୁ ନଦୀ ପାଖରେ ଥିବା ଜିନିଷ ଗୁଡ଼ିକୁ ଖାଇପାରୁଛି। ନଦୀର ହୃଦୟର କଥା ସେ ଜାଣିପାରୁଛି। चढ़ी नदी का दिल टटोलकर ମାନେ ନଦୀର ହୃଦୟର କଥା ସେ ଜାଣିପାରୁଛି। जल का मोती ले जाती है, ଏଠି जल का मोती ମାନେ ପାଣି ଗୁଡ଼ାକ ଦୂରରୁ ମୋତି ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ଦୂରରେ ଦେଖିଲା ବେଳେ ଚକ୍ ଚକ୍ କରେ ମୋତି ଗୁଡ଼ାକ ଯେମିତି, ସେମିତି ପାଣି ବି ଚକ୍ ଚକ୍ କରେ। ତ ଏଠି କୁହାହେଇଛି ପାଣିରେ ଥିବା ମୋତି ଗୁଡ଼ିକୁ ସେ ତା ନିଜ ଥଣ୍ଟରେ ଭରିକିରି ନେଇଯାଏ। वह छोटी गर्वीली चिड़िया, ବହୁତ ସେ ଯେଉଁ ଛୋଟିଆ ପକ୍ଷୀଟି ବହୁତ ଗର୍ବ, ନିଜ ନିଜ ଭିତରେ ବହୁତ ଗର୍ବ ଅନୁଭବ କରେ, କାରଣ ସେ ବହୁତ ସାହସୀ ଆଉ ସେ ବହୁତ ଏକୁଟିଆ ସବୁ କାମ କରିପାରୁଛି ବୋଲି ସେ ନିଜକୁ ବହୁତ ଗର୍ବିତ ଅନୁଭବ କରେ। नीले पंख वाली मैं हूँ, ସେ କହୁଛି ମୋ ଡେଣା ଗୁଡ଼ିକ ନେଳିଆ। मुझे नदी से बहुत प्यार है, ମୋତେ, ମୁଁ ନଦୀକୁ ବହୁତ ଭଲ ପାଏ ବୋଲି ଏଠି କହୁଛି। ତାହେଲେ ଫାର୍ଷ୍ଟ ପାରାଗ୍ରାଫରେ କ'ଣ କହିଲା? ମୋତେ अन्न से प्यार है। मुझे अन्न से बहुत प्यार है, ମାନେ ମୋତେ ଅନ୍ନକୁ ଖାଇବାକୁ ବହୁତ ଭଲ ଲାଗେ। ସେକେଣ୍ଡ ପାରାଗ୍ରାଫରେ କହିଲା, मुझे विजन से बहुत प्यार है। ମୋତେ ଏକାନ୍ତ ଜାଗାକୁ ବହୁତ ଭଲ ଲାଗେ। ଥାର୍ଡ଼ ପାରାଗ୍ରାଫରେ କହିଲା, मुझे नदी से बहुत प्यार है। ମୋତେ ନଦୀକୁ ବହୁତ ଭଲ ଲାଗେ। ଏଠି କବି ହେଉଛନ୍ତି କେଦାରନାଥ ଅଗ୍ରୱାଲ। ହେଲା ପିଲାମାନେ, ବିଷୟଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.